ଶୀତୁଆ ସକାଳରେ କୁହୁଡ଼ି ଘେରିଥିଲା ଆଖପାଖର ପରିବେଶକୁ। କୁହୁଡ଼ି ଗାଁରେ ଅତିଥି ହୋଇପାରେ, ପାହାଡ଼ି ଇଲାକାରେ କିନ୍ତୁ ନିଇତି ଜୀବନ ଯନ୍ତ୍ରଣାର ଚିତ୍ର ଆଙ୍କୁଥିବା ଏମିତି ଜଣେ ଧୂଆଳିଆ ଚିତ୍ରକର, ଯିଏ ନିଜ ଭିତରେ ସବୁକିଛି ହଜେଇ ଦିଏ। ସେମିତି ଏଠି ବାଟଠୁ ଆରମ୍ଭ କରି ନଡ଼ିଆ ଗଛର ଶିଖ ଯାଏ ସବୁ ହଜିଯାଇଥିଲା କୁହୁଡ଼ିର ଧୂଆଁ ବଳୟରେ। ଆମ୍ବ ଗଛରେ ନୂଆ କରି ଫୁଟିଥିବା ବଉଳମାନେ ଅଣନିଶ୍ୱାସୀ ହୋଇପଡ଼ୁଥିଲେ କୁହୁଡ଼ି କବ୍ଜାରେ, ଯେମିତି ଦିନେ ଆକ୍ତାମାକ୍ତା ହୋଇଯାଇଥିଲା ଏ ବଉଳ। ଜୀବନର 19ଟି ବସନ୍ତ ବିତିବା ପରେ ବୋଉ ତାର ଜିଦ୍ ଧରିଥିଲା ବଉଳକୁ ଶୀଘ୍ର ବାହା କରିଦେବା ଲାଗି। ଗାଁ ଗହଳିରେ ବି ଝିଅ ବର୍ଷେ 2 ବର୍ଷ ଅଧିକ ଘରେ ରହିଗଲେ କେତେ ଆଡ଼ୁ କେତେ ଟିପ୍ପଣୀର ସୁଅ ମାଡ଼ି ଆସେ। 21 ବର୍ଷର ହେଉ ହେଉ ବଉଳର ବାହାଘର ହୋଇଗଲା। ସୁନ୍ଦର ସୁଠାମ ଯୁବକ ଜଣେ, ଶିକ୍ଷିତ, ରୋଜଗାରକ୍ଷମ। ନିଜକୁ ଖୁବ୍ ଭାଗ୍ୟବତୀ ମନେ କରୁଥିଲା ବଉଳ। ହେଲେ ଦିନ କେଇଟାରେ ତାର ଏ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। ଶିକ୍ଷିତ କିନ୍ତୁ ମଧ୍ୟଯୁଗୀୟ ବର୍ବର ମାନସିକତାରେ ଭରପୁର ଥିଲା ସ୍ୱାମୀ ନାମକ ମଣିଷଟି। ତାଙ୍କୁ କ'ଣ ମଣିଷ କୁହାଯାଇପାରେ? ସ୍ୱାମୀ ଓ ଶାଶୁଘର ଲୋକଙ୍କ ଅତ୍ୟାଚାର କଥା ବହୁଳ କହିଲା ତା ବାପ ଘରେ। ହେଲେ ବାହା ଦେଲା ଝିଅକୁ କ'ଣ ଆଉ ବାହୁଡ଼ାଇ ଆଣିବେ? କିଛି ଦିନ ସହିଯା ମା, ଛୁଆଟିଏ ହେଇଗଲେ ଦେଖିବୁ ସମସ୍ତେ ବଦଳି ଯିବେ, ଝିଅକୁ ବୁଝାଇ କହିଥିଲେ ବଉଳର ବାପା ମା। ହେଲେ ଦିନ ପରେ ବର୍ଷ ବିତି ଚାଲିଲା ସିନା, ବଉଳ ଅବସ୍ଥାରେ କିଛି ପରିବର୍ତ୍ତନ ଆସିଲା ନାହିଁ। ତା ସାଙ୍ଗକୁ ଦାଉ ସାଧୁଥିଲା ସେ ମା ହୋଇପାରୁନଥିବାର ଅଭାବ। ଗର୍ଭଧାରଣରେ ସମସ୍ୟା କିଛି ନୂଆ କଥା ନୁହେଁ ଆଜିକାଲି। ହେଲେ ଡାକ୍ତର ପରାମର୍ଶ କରିବା ବଦଳରେ ତା ଉପରେ ଚାଲିଥିଲା କଟୁ ଗାଳି ଓ ମାଡ଼। ଦିନେ ସାହସ କରି ବାପ ଘରକୁ ଆସିଥିବା ବେଳେ ସମସ୍ତଙ୍କୁ ଲୁଚାଇ ପଡ଼ିଶା ଘର ଭାଉଜଙ୍କ ସହିତ ସେ ଡାକ୍ତରଙ୍କ ପାଖକୁ ଯାଇଥିଲା। କିଛି ପରୀକ୍ଷା ପରେ ଜାଣିଥିଲା ତାର ଶରୀର ମାତୃତ୍ୱ ପାଇଁ ସମ୍ପୂର୍ଣ୍ଣ ସକ୍ଷମ। ହେଲେ ଏକଥା କହିବ କାହାକୁ? କିଏ ଶୁଣିବ ତା କଥା? ବଉଳକୁ ପୁଣି ଫେରିବାକୁ ହେଲା ଶାଶୁଘରକୁ। ଏବେ ଆଉ କୌଣସି ପ୍ରକାର ଅତ୍ୟାଚାର ସହିବା ଲାଗି ପ୍ରସ୍ତୁତ ହୋଇପାରୁନଥିଲା ସେ। ତା ମନରେ କୁହୁଳୁଥିଲା ବିଦ୍ରୋହର ନିଆଁ। ହେଲେ ସେ ଜାଣିଥିଲା କେହି ତାର ସତ୍ୟକୁ ସ୍ୱୀକାର କରିବେ ନାହିଁ, କି ତାର ଅଭାବୀ ବାପଘରୁ ବି ତାକୁ ସମର୍ଥନ ମିଳିପାରିବ ନାହିଁ। ବାପା ମା ତାର ସାହି ପଡ଼ିଶା ଲୋକଙ୍କ ସମାଲୋଚନାକୁ ସମ୍ଭାଳି ପାରିବେ ନାହିଁ ବୋଲି ଜାଣିଥିଲା ବଉଳ। ତେଣୁ ସେ ନିଜ ବାଟ ନିଜେ ସ୍ଥିର କରିନେଲା। ସ୍ଥିର କଲା କାହା ଜୀବନରେ ସାମିଲ ହୋଇ ରହିବ ନାହିଁ। କିଛି ପାଠ ଯେହେତୁ ପଢ଼ିଥିଲା, ତାକୁ ହିଁ ଆଶ୍ରା କରି କାଳି ଅନ୍ଧାରରୁ ଶାଶୁଘର ଛାଡ଼ିଲା ସେ। ଆଗରେ ଲମ୍ବିଛି ଅସରନ୍ତି ପୁଣି ଅଜଣା ବାଟ। ସକାଳର ପ୍ରଥମ ବସ୍ରେ ବସି ପଡ଼ିଲା ସେ। ଓହ୍ଲାଇଲା ଶେଷ ରହଣୀରେ। ଭୁଲ ଭୁଲେୟା ଭଳି ସହର। ଯିବ କୁଆଡ଼େ? ଖୋଜି ଖୋଜି ପାଇଲା ଏକ ଅନାଥାଶ୍ରମର ଠିକଣା। ସେଠି ପହଞ୍ଚି ପଚାରିଲା, କିଛି କାମ ଅଛି କି? ତାର ସ୍ଥିତି ଦେଖି ଘଟଣା ପରଖି ନେଲେ ପରିଚାଳିକା। କିଛି ଖାଇବାକୁ ଦେଇ ସାଷ୍ଟ୍ରମ କରିବା ପରେ ପିଲାଙ୍କ ଯତ୍ନରେ ସହାୟତା କରିବାକୁ କହିଲେ। ଅନାଥାଶ୍ରମର ଛୋଟ ଛୋଟ କଳିକାଙ୍କୁ ଦେଖି ବଉଳର ସୁପ୍ତ ମାତୃତ୍ୱ ଯେମିତି ଜାଗି ଉଠିଥିଲା। କିଛି ଦିନ ମଧ୍ୟରେ ସେମାନଙ୍କର ମା ହୋଇଯାଇଥିଲା ସେ, ଯାହାଙ୍କୁ ସେ ନିଜ ଗର୍ଭରେ ଧାରଣ କରିନି କି ଜନ୍ମ ଦେବାର କଷ୍ଟ ସହିନି। ଏତେ ସବୁ ଖୁସି ଭିତରେ ବି ସେ ଦେଖୁଥିଲା ପରିଚାଳିକା ଭାଉଜଙ୍କ ମୁହଁରେ କେମିତି ଏକ ଶୁଖିଲାପଣ। ଏତେ ସୁନ୍ଦର ପତି ପତ୍ନୀଙ୍କ ଯୋଡ଼ି, ତାହେଲେ ଦୁଃଖ କାହିଁକି? ଦିନେ ସାହସ କରି ବଉଳ ତାଙ୍କ ମନ ଦୁଃଖର କାରଣ ପଚାରିଲା। ଛଳଛଳ ହୋଇଗଲେ ସେ। କହିଲେ, ଗୋଟିଏ ଦୁର୍ଘଟଣାରେ ଭଗବାନ ମୋ ଜୀବନ ବଞ୍ଚାଇ ଦେଲେ ସିନା, ମା ହେବାର ଆଶା ଛଡ଼ାଇ ନେଲେ। ଦୁର୍ଘଟଣାରେ ମୋର ଗର୍ଭାଶୟ ନଷ୍ଟ ହୋଇଯାଇଛି। ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ଚାହିଁଲି, ହେଲେ ସ୍ୱାମୀ କହିଲେ ନିଜ ସ୍ୱାର୍ଥ ପାଇଁ ଜଣକୁ କାହିଁକି ଜୀବନକୁ ଆଣିବ? ଭଗବାନ ତ ଆମକୁ କିଛିଟା ଅଭାବ ରଖିନାହାନ୍ତି। ଯଦି ପାରୁଛ ସମାଜ ଛାଡ଼ି ଦେଉଥିବା ପିଲାମାନଙ୍କୁ ନିଜର କରିନିଅ। ସେଥିପାଇଁ ଆମେ ଅନାଥାଶ୍ରମକୁ ରୂପ ଦେଇଛୁ। ଏଠାକାର ପିଲାଙ୍କ ମୁହଁ ଦେଖି ମୁଁ ମୋର ଏକୁଟିଆପଣ ଭୁଲି ଯାଉଛି ସିନା, ତଥାପି ବେଳେବେଳେ ଗୋଟେ ଶୂନ୍ୟତା ଗାରି ବସୁଛି। ସବୁ ଶୁଣି ବଉଳ କହିଲା, ଭାଉଜ,
ବିଜ୍ଞାନ ଏତେ ଆଗେଇଲାଣି, ଏତେ କଥା ଏ ବିଶ୍ୱରେ ଘଟୁଛି, ଆପଣ ସରୋଗେସି ବିଷୟରେ ତ ଜାଣନ୍ତି, ସେମିତି କିଛି କଲେନି? ଭାଉଜ କହିଲେ, କାହାକୁ କହିବି? ନିଜର ହେଉ କି ପର, କିଏ ମୋତେ ଏତେ ବଡ଼ ସହଯୋଗ କରିବ? ନିଜ ଗର୍ଭରେ ଧାରଣ କରିବା ପରେ କିଏ ସେ ପିଲାକୁ ମୋ ହାତରେ ଟିକିଦେବ? କାହାକୁ ବିଶ୍ୱାସ କରି ମୁଁ ବି ମୋ ଜୀବନର ଏତେ ବଡ଼ ନିଷ୍ପତ୍ତି ତା ଉପରେ ଛାଡ଼ିଦେବି? ବଉଳ ତୁରନ୍ତ କହିଥିଲା, ଯଦି ଆପଣ କିଛି ନ ଭାବିବେ, ମୁଁ ଆପଣଙ୍କ ପିଲାକୁ ମୋ ଗର୍ଭରେ ଧାରଣ କରିବି। ରକ୍ତ ସମ୍ପର୍କ ନଥିଲେ ବି ଆପଣ ମୋତେ ଭଉଣୀଠୁ ଅଧିକ ସ୍ନେହ ଦେଇଛନ୍ତି। ମୋର ଏ ଜୀବନ ଆପଣଙ୍କର। ମଣିଷ ପଣିଆର ଏ ଋଣ ମୁଁ ଶୁଝିବାକୁ ଚାହେଁ। ଆପଣଙ୍କ ସନ୍ତାନର ଭ୍ରୂଣ ମୋ ଶରୀରରେ ବଢ଼ିବ। ମୁଁ ଦେବକୀ ହୋଇ ତାକୁ ଜନ୍ମ ଦେଲେ ବି ସେ ଆପଣଙ୍କ ପାଖରେ ତା ଯଶୋଦା ମାଆର ନୟନ ପୁତଳା ହୋଇ ରହିବ। ଭାଉଜ ହତବାକ ହୋଇ ଚାହିଁଥିଲେ ତାକୁ। ସେ ପ୍ରଗଳ୍ଭ ହୋଇ କହି ଚାଲିଥିଲା, ମୋ ଜୀବନରେ ସିନା କୁହୁଡ଼ିର ଅନ୍ଧାର ଦୂର କରିପାରିଲିନି, ଆପଣଙ୍କ ଜୀବନରେ କିନ୍ତୁ ସୂର୍ଯ୍ୟ ନିଶ୍ଚୟ ଉଇଁବ, ଆଲୋକ ନିଶ୍ଚୟ ଆସିବ। ବଉଳ ମୁହଁରେ ଥିଲା ଏକ ଅସମ୍ଭବ ଦୃଢ଼ତା। ତାର ଏ ନିଷ୍ପତ୍ତିକୁ ସ୍ୱୀକୃତି ଦେବା ପରି ଉଇଁଥିଲେ ପରଦିନ ସକାଳର ସୂର୍ଯ୍ୟ। କୁହୁଡ଼ିର ଛାତି ଚିରି ସୂର୍ଯ୍ୟଙ୍କ ଲାଲିମା ବଉଳକୁ ଯେପରି ମାତୃତ୍ୱର ଆଭାରେ ଉଜ୍ଜ୍ୱଳ ରୂପ ଦେଉଥିଲା।